हाय फ्रेंड्स, गुड मॉर्निंग। जय जगन्नाथ। केमती अच्छा आपण मैंने आशा करुँच आपण मैंने बहुत भलरे थे। मु भी बहुत भलरे अच्छी। एबे तो टाइम हूँ 7:45। एबे आमर चा पीवा ब्रेकफास्ट सरलानी। एबे आम घर को गेस्ट आसचंती। एबे आसचंती आम मौसी शाशु पुओ आ जोई आसचंती। कहीं ना आपण मैंने तो देखी मो पूर्व वीडियो रे आम घर आसला भार आउ सादाखिया भी देखी थे। सादाखिया वीडियो भी आपण मैंने देखी थे। एबे तो परंपरा अच्छी ना घर ठू आस सारा पर भार आउ समस्त रिलेटिव माने सब आनिकी देबे से भी नहीं आसुचंती। चलन देखिबा से भार रे कौन कौन लेके आसुचंती। आपण माने वीडियो टी कंटिन्यू करंतु। हाँ, लाइक शेयर सब्सक्राइब निश्चिंत करंतु। कमेंट भी करंतु। चलन देखिबा कौन कौन लेके आसुचंती। एटी 3-4 प्रकार मिठा आनी। ये बरा सिंगेड़ा और आलुचप। एटा हूँ छणा पिठा। को पिठा कहुए मु तो ना जानी। एटा छणा निमिकी। और ये भी गोटे छणा पिठा। एटा आरिसा पिठा और मंडा पिठा। एटा हूँ काकेरा पिठा आउ पुणी आरिसा पिठा आउरी भी आनी। एटा मुड़की 2 पैकेट मुड़की आनी। तो से सब वीडियो देखिले। एटा हूँ इवनिंग वीडियो। मोर आम रिलेटिव रो 2टा जा आसते। ये होचनी मोर 2 जन जा नहीं आसते सब खाइबा जिनस मत खुआई भी दौरान। ये आम समस्ते बसिकी खाऊँ। माँ मु मोर से जो 2 जन जा आम अपा तो ड्यूटी आसी ना से आसुँच। आबे पुणी पहुँची गले यांकर गोटे फ्रेंड तांका ना हूँ कैलाश। ये आसिक पहुँची गले। ये भी मो पे बहुत सारा खाइबा नहीं आसुँच। देखिए से जाऊँ घर को। आ भी समस्ते जीवाई बाहर। यांकर गोटे फ्रेंड तांका ना हूँ कैलाश। देखते केते सारा आनी खाइबापी। ये चाट, ये गुपचुप, पेस्ट्री, कोल्ड ड्रिंक्स आनी। जहाँ भी सब आनी मोर सब फेवरेट। चिकेन पोड़ा एटा काटपुड़ी पिए दो। इधर भी काटपुड़ी पिए दो। सेटा कौन? तंदूरी। हाँ, एटा तंदूरी। सेटा ये भी तो है ना। ये कौन? ओहो, एटा मसला लेग टा का लेग टा तंदूरी लेग टा एटा येटा तंदूरी पीस लाको। ओहो, सेटा तो कचुम सॉस पोस उडा। हां, सेटा खाओ। से कचुमर हर के आइतो। कचुम ना ये सॉस पोस उडा कहि दियो। एटा बोले चिली चिकन बा।
ଜଣା ପଡ଼ୁଛି ସେଗୁଡ଼ା। ସେ ଛୁରୀରେ ଖୋଲିଦିଅ। ସେଇଟା କ'ଣ? ଏଇ ଯେଉଁ ଆମର ଯେଉଁ ଦିଆଥିଲା ଏଇଟା କ'ଣ ସେଇଟା? ଚିକେନ୍ ଲଲିପପ୍। ଚିକେନ୍ ଲଲିପପ୍। ହଁ ସବୁ ଟିକେ ଟିକେ ପକେଇକି ଏଇଟା ରୋଲ୍। ଏଇଟା ରୋଲ୍। ଏ ଦୁଇଟା ବିରିୟାନୀ। ବିରିୟାନୀ ନେଉନ? ବିରିୟାନୀ ଗୋଟେ ସାନ ଖାଇଦେବ, ଗୋଟେ ତମ ଖାଇଦେବ। ଆପଣମାନେ ତ ଦେଖିଲେ ଫ୍ରେଣ୍ଡ କେତେ ସାରା କ'ଣ ନେଇକି ଆସିଛନ୍ତି। ଏଇଟା ଆଇସ୍କ୍ରିମ୍ ଆଣିଛନ୍ତି ବି, ବେଷ୍ଟ ବି ଥୁଆ ହେଇଛି। ଆମେ ଏବେ ସମସ୍ତେ ମିଶିକି ଖାଉଛୁ। ମୁଁ ନହେଲେ ସଜାଡ଼ି ବାପା, ଦେଉଛି, ଆପଣ ମୁଁ, ଖାଇବେ। ମା, ବାବା, ଝିଅ ସମସ୍ତେ ମିଶିକି ଖାଉଛୁ। ଆଉ ତ କେହି ଘରକୁ ଝିଅ ଆସିନାହାନ୍ତି। ଆସ, ଝିଅ ବା ସାଧା ଖାଇବେ। ହେଇଯିବ, ଭଲ ଅଛି। ହେଇଯିବ, ମୁଁ ରଖିଛି, ନେଉନାହାନ୍ତି। ଝିଅ ଦେଖି ଖାଅ, ଚିକେନ୍ ଖାଉନ? ଖାଅ ଚିକେନ୍, ଖାଇଲା ବେଳେ ଭିଡ଼ିଓ ହବ। ଖାଅ, ଖାଉନ? ଖାଅ ଖାଅ ଖାଅ। ନାଇଁ ତମରି ଭିଡ଼ିଓ ହବ। ତମେ କେମିତି ଖାଉଛ ସମସ୍ତେ ଦେଖିକି ଖାଅ। ଖାଅ ଖାଅ, ମୁଁ କରିବିନି ଭିଡ଼ିଓ। ଖାଅ ନା, ଖାଅ ଖାଅ, ମୁଁ କରିବିନି। ଖାଅ। ତମର କ'ଣ? ଫୁଲ୍ ପ୍ଲେଟ୍ ଥିବ। ଫୁଲ୍ ପ୍ଲେଟ୍ ମାନେ କେତେଟା? କେତେଟା ମୁଁ କହିପାରିବି, ମୁଁ ଆଉ ଗଣିନି। ତଥାପି 10ଟା ଖଣ୍ଡେ। ହଁ ହବ। ତିନିଟା ନେଇଗଲା। କ'ଣ ଆଉ କରିବା ଖାଇବାକୁ? କିଛି ନାହିଁ, ଶୋଇପଡ଼ିବା। ଆଉ ଏତେ ଜିନିଷ ତ ଖାଇଲା, ଆଉ କ'ଣ ଖାଇବା? ନେଇକି ପୁଅ ବେলা ସେ ଅସାଧ୍ୟ ବାଟକୁ ମୁଁ ଜାଗା ମାରିଛି ନା। ବାବା ଟୁକୁନ ହେଇ ଯାଇଥିଲେ, ମୁଁ ସେରା ଜାଗା ଧର ଖାଅ। କହୁନ? ଖାଅ ନା, ଖାଅ, ତମେ ଖାଅ। ଆପଣମାନେ ତ ଦେଖିଲେ ଅପା, ମୁଁ ଆଉ ମା ଖାଉଥିଲୁ ଭେଜ୍। ଏବେ ଭେଜ୍ ଖାଇସାରିଲା ପରେ ମୋର ଏଇନା ନନ୍ଭେଜ୍ ଖାଇବା ଚାଲିବ। ଆଉ ସବୁଠୁ ଫେଭରେଟ୍ ମୋର ହେଉଛି ନନ୍ଭେଜ୍। ଯାହା ଯାହା ବି ସମସ୍ତେ ଦେଇଛନ୍ତି ମୋର ସବୁ ପସନ୍ଦ। ୟାଙ୍କର ଆଉ ଗୋଟେ ଫ୍ରେଣ୍ଡ ବି ଦେଇଥିଲେ, ବିକ୍ରମ, ଯେଉଁଟାକି କାଲି ପରଦିନ ସେ ଦେଇଥିଲେ। ମୁଁ ଭିଡ଼ିଓ ବନେଇ ପାରିନି ସେଦିନ। ସେଦିନ କେବଳ ଫଟୋ ହିଁ ଉଠେଇଛି। ମୁଁ ଆପଣମାନଙ୍କ ସହିତ ପରେ ମୁଁ ସେ ଫଟୋର ସବୁ ସେୟାର କରିଦେବି। ମୁଁ ଏଇଟା ଖାଇଲା ବେଳେ ଇଏ ଭିଡ଼ିଓ କରିଦେଇଛନ୍ତି। ଖାଇସାରିଲା ପରେ ଏବେ କୋଲ୍ଡ ଡ୍ରିଙ୍କସ୍ ପିଇବି। ଏସବୁ ଭାଇଙ୍କୁ ତାଙ୍କ ଅଫିସ୍ ତରଫରୁ ଦିୱାଲି ଗିଫ୍ଟ ମିଳିଥିଲା। ଆମ ଝିଅ ମୋ ପାଇଁକି ନେଇକି ଆସିଛନ୍ତି। ଏଇଟା ଖୋଲିଲ। ମିଠା ଆଉ ବହୁତ ସାରା ଡ୍ରାଏ ଫ୍ରୁଟ୍ସ ମିଳିଛି। ହଉ ହଉ ହଉ, ଦେଖି ସେଟା ସେଇଠି ରଖ। ଝିଅ ତମେ ଏଥିରୁ କୋଉଟା ଖାଇବ? ଆଲମଣ୍ଡ ଖାଇବ। ଆଉ କ'ଣ ଖାଇବ? ଆଉ କ'ଣ ଖାଇବ? ସେଇଟା କ'ଣ କହୁନ? କିସମିସ୍। ମୁଁ ଆପଣମାନଙ୍କୁ କହିଥିଲି ତାଙ୍କର ଆଉ ଗୋଟେ ଫ୍ରେଣ୍ଡ ସେ ବୁଧବାର ଦିନ ବହୁତ ସାରା ଆଇଟମ୍ ନେଇକି ଆସିଥିଲେ, ଯେଉଁଟାକି ମୁଁ ଭିଡ଼ିଓ କରିପାରିନି। ସେଇଟା ମୁଁ ଫଟୋ ରଖିଥିଲି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ସେ KFCରୁ ବହୁତ ସାରା ଖାଇବା ଆଣିଥିଲେ।
ଆଉ ଏଇଟା ଗଲା ନନଭେଜ୍। ଭେଜ୍ରୁ ବି ହେଇଛି ଚାଟ୍, ଗୁପଚୁପ୍ ଏସବୁ ବି ଆଣିଥିଲେ। ପେଷ୍ଟ୍ରି, କୋଲ୍ଡ ଡ୍ରିଙ୍କସ୍ ବି ଆଣିଥିଲେ। ଆଉ ଏସବୁ ଯାହା ବି ଆଣିଥିଲେ ମୋର ସବୁ ଯାକ ଫେଭରେଟ୍। ହାଇ ଫ୍ରେଣ୍ଡସ୍, ସମସ୍ତେ ତ ଗେଷ୍ଟ ମାନେ ଏବେ ଗଲେଣି ହେରି। ମୁଁ ବି ବହୁତ ଟାୟାର୍ଡ଼ ହେଇଗଲାଣି। ଆପଣମାନେ ତ ଦେଖିଥିବେ ସବୁ କେଉଁମାନେ ସବୁ ଗେଷ୍ଟ ଆସିଥିଲେ। ସକାଳେ ଦେଢ଼ଶୁର ଆସିଥିଲେ, ସନ୍ଧ୍ୟାବେଳେ 2 ଜଣ ଯା ଆସିଥିଲେ, ତାପରେ ଆଙ୍କର ଗୋଟେ ଫ୍ରେଣ୍ଡ ଆସିଥିଲେ। ବୁଧବାର ଦିନ ଆଙ୍କର ଗୋଟେ ଫ୍ରେଣ୍ଡ ଖାଇବାକୁ ଦେଇକି ଯାଇଥିଲେ। ମୁଁ ସେ ଭିଡ଼ିଓଟି କରିନି, ବଟ୍ ଯାହା ସବୁ ଖାଇବା ଦେଇଥିଲେ ତା'ର ସବୁ ମୁଁ ଫଟୋ ରଖିଛି। ମୁଁ ଏଇ ଭିଡ଼ିଓରେ ମୁଁ ସେୟାର କରିଦେବି। ଆଉ ସମସ୍ତଙ୍କୁ ଥ୍ୟାଙ୍କ ୟୁ ମୋର ସବୁ ଫେଭରେଟ୍ ଖାଇବା ସବୁ ଦେଇଥିବାରୁ। ରେଶ୍ମା, ବର୍ଷା ଏମାନଙ୍କୁ ବି ମୋର ଥ୍ୟାଙ୍କ ୟୁ ମୋ ମନପସନ୍ଦର ଖାଇବା ଦେଇଥିବାରୁ। ଆଉ ବହୁତ ଟାୟାର୍ଡ଼ ଲାଗିଲାଣି। ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ କମେଣ୍ଟ ବକ୍ସ ମାଧ୍ୟମରେ ମୋତେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ବାଏ।